ଆଡଭାନ୍ସର ବିହନ ସଂଗ୍ରହ ପାଇଁ 2023 ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇସାରିଛି, ଯାହାଫଳରେ କି ପୂର୍ବ ଭିଡ଼ିଓରେ ମୁଁ କହିସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଥିପାଇଁ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଗୁଗଲ୍ର ଏକ ଯେକୌଣସି ବ୍ରାଉଜର୍କୁ ଆପଣ ଓପନ୍ କରିନିଅନ୍ତୁ ଏବଂ ସେଠି ସର୍ଚ୍ଚ କରିନିଅନ୍ତୁ FSCW। तो फ्रेंड्स, पूर्व वीडियो रे मु कहिदली चासी पंजीकरण करिया पई कोठी के जिबा को पड़िबो, केमिते आवेदन करिवे, आज फुल डिटेल्स से वीडियो आधार आपन को देखिवे। तो फ्रेंड्स, सेति पई FSCW सर्च कर सेला परे आम सामने आउ गोटे नुआ इंटरफेस शो करइबो। देखंतु जो फास्ट लिंक आसी जाइछि FSCW फूड ओडिसा, तो सही लिंक उपर आपन को क्लिक करया पई पड़िबो। तो से लिंक उपर क्लिक करैला परे ଫୁଡ଼ ଓଡ଼ିଶାର ଅଫିସିଆଲ ପେଜ୍ଟି ଆମ ସାମ୍ନାରେ ଓପନ୍ ହେଇ ଆସିବ। ତ ଫ୍ରେଣ୍ଡସ୍, ଏଠି ବହୁତ ସାରା ସର୍ଭିସ୍ ଫୁଡ଼ ଓଡ଼ିଶା ତରଫରୁ ଆପଣ ଦେଖିବା ପାଇଁ ପାଉଥିବେ। ତ ଆପଣ ସିମ୍ପଲି ହୋମ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମେ ହୋମ୍ ପେଜ୍କୁ ଯିବା। ତ ହୋମ୍ ଉପରେ କ୍ଲିକ୍ କରିଲା ପରେ ଏଇ ପପ୍ଅପ୍ଟିକୁ କ୍ଲୋଜ୍ କରିନେବା। ତ ଫ୍ରେଣ୍ଡସ୍, ତଳକୁ ଯିବେ, ଦେଖନ୍ତୁ ଗୋଟେ ଲେଖା ଅଛି ଫାର୍ମର ରେଜିଷ୍ଟ୍ରେସନ୍। ଆପଣଙ୍କୁ ଡିପ୍ରେ ଯଦିଓ ଦେଖାଯାଉନି, ତାହେଲେ ଆପଣ ଭଲସେ ଦେଖନ୍ତୁ ତଳକୁ ସ୍କ୍ରଲ୍ କରିକି। ତ ଫାର୍ମର ରେଜିଷ୍ଟ୍ରେସନ୍, ତ ସେ ଫାର୍ମର ରେଜିଷ୍ଟ୍ରେସନ୍ ଆପଣ ଦେଖିବା ପାଇଁ ପାଉଥିବେ, ରେଡ୍ କଲର୍ରେ ଗୋଟେ ଅଛି। ତ ଏଠି ତ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ସୋସାଇଟିରେ କେମିତି ରେଜିଷ୍ଟ୍ରେସନ୍ କରିବା ଅପସନ୍ ଅଛି, ଏଇଟା ହେଉଛି ଫାର୍ମର ରେଜିଷ୍ଟ୍ରେସନ୍। ତ ତା'ପରେ କ୍ଲିକ୍ କଲେ ଏଭଳି ଗୋଟେ ପପ୍ଅପ୍ ଆସିଯିବ, ଯେଉଁଟାକି ଗୋଟେ ପୋଷ୍ଟର ଅଛି ଚାଷୀମାନେ କେମିତି ପଞ୍ଜୀକରଣ କରିବେ, ପୂର୍ବରୁ କେମିତି ପଞ୍ଜୀକରଣ ଚାଷୀ ନବୀକରଣ କରିବେ, ଫୁଲ୍ ଡିଟେଲ୍ସ ଆପଣ ଏଠି ପଢ଼ିବେ, ପୁରା ଡିଟେଲ୍ସ ଦିଆଯାଇଛି କେଉଁଠୁ କେମିତି ଆବେଦନ କରିବେ। ଦେଖନ୍ତୁ ଉପରେ ଲେଖା ଅଛି ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ। ତ ଡିଟେଲ୍ସ ଏଠି ଦିଆହେଇଛି ଅଭିଯୋଗ ପରାମର୍ଶ, ତା'ପରେ ସମିତି କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ କ'ଣ ରହିବ, ସବୁ ଡିଟେଲ୍ସ ଏଠି ଦିଆହେଇଛି, ଆପଣ ପଢ଼ିନେବେ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କରିକି ଯିବେ, ଦେଖନ୍ତୁ ଏଠି ଗୋଟେ ଫାଷ୍ଟ ଅଛି ରବି FR ମଡ୍ୟୁଲ୍ସ ଆଣ୍ଡ ଫାର୍ମର ରେଜିଷ୍ଟ୍ରେସନ୍। ତ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଆପଣ ଯେଉଁ ନୂଆ ଚାଷୀ ପଞ୍ଜୀକରଣ କରିବେ, ସେ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଆଉ ତା ପାଖଟା ହେଉଛି ଭାଗ ଚାଷୀ ଲେଟର୍ ଫର୍ ସେୟାର୍ କ୍ରପର୍, ଏଇଟା ଭାଗ ଚାଷୀଙ୍କ ପାଇଁ। ତ ଚାଲନ୍ତୁ ଆମେ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରାଇବା, ତା ଫର୍ମଟି ବର୍ତ୍ତମାନ ଡାଉନଲୋଡ଼୍ ହୋଇଯିବ। ତ ଫ୍ରେଣ୍ଡସ୍, ସେ ଫର୍ମଟିକୁ ପ୍ରିଣ୍ଟ ବାହାର କରିବେ ଏବଂ ଫିଲ୍ଅପ୍ କରିବେ ଏବଂ ନିକଟସ୍ଥ ସମବାୟ ସମିତିରେ ଆପଣ ଏଇଟାକୁ ଡିପୋଜିଟ୍ କରିବେ, କଲେ ଆପଣ ନେମ୍ଟି ରେଜିଷ୍ଟ୍ରେସନ୍ ହୋଇଯିବ। ଏଇ ଯେଉଁ ଫର୍ମଟି ଆପଣ ପ୍ରଥମେ ପ୍ରିଣ୍ଟଟିକୁ ବାହାର କରିନିଅନ୍ତୁ, ଏଠି ଆପଣ ଯାହା ଯାହା ଅଛି ଆପଣ ଫିଲ୍ଅପ୍ କରିବେ, ଯେମିତିକି ନାମ ଆପଣଙ୍କର ନେମ୍ଟି ଆପଣ ଏଠି ଦେବେ, ଯାହା ବି ଡିଟେଲ୍ସ ଏଠି ଲେଖା ଅଛି ଆପଣଙ୍କର ଠିକଣା, ଆପଣଙ୍କର ତହସିଲ, ଏଠି ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ, ତା'ପରେ ଏଠି ଆପଣଙ୍କର ପିନ୍କୋଡ଼୍ଟି ଦେବେ, ଏଠି ଯାହା ଯାହା ଅଛି ଆପଣ ଏଇ ଫର୍ମଟିକୁ ଆପଣ ଭଲସେ ରିଡ୍ କରିବେ ପଢ଼ିବେ। ଆପଣ ଆପଣଙ୍କର ଲ୍ୟାଣ୍ଡ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଜମିର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବେ, ଆପଣଙ୍କର ଡେଟ୍ ଅଫ୍ ଆପଣଙ୍କର ଡେଟ୍ ଆଉ ଆଡ୍ରେସ୍ ଟାଇମିଂ ଏଇସବୁ ଡିଟେଲ୍ସ ଆପଣ ଫିଲ୍ କରାଇନେବେ। ଫିଲ୍ କରାଇକି ଆପଣଙ୍କର ଯେଉଁ ନିକଟସ୍ଥ ସୋସାଇଟି ବା ସମବାୟ ସମିତି ଅଛି ସେ ଅଫିସରେ ଆପଣ ଯାଇକି ଡାଇରେକ୍ଟ ଡିପୋଜିଟ୍ କରିଦେବେ। ଡିପୋଜିଟ୍ କରିଦେଲା ପରେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ରେ ସାମିଲ ହୋଇଯିବେ। ତ ଫ୍ରେଣ୍ଡ, ଯେଉଁମାନେ ଭାଗ ଚାଷୀ ରହିଲେ ସେମାନେ କେମିତି ଆବେଦନ କରିବେ, ତ ଭାଗ ଚାଷୀମାନଙ୍କ ପାଇଁ ଗୋଟେ ଫର୍ମ ମଧ୍ୟ ଏକ୍ସଟ୍ରା ଅଛି, ଦେଖନ୍ତୁ ଏଠି ଏଇଠି ଲେଖା ଅଛି କନ୍ସେଣ୍ଟ ଲେଟର୍ ଫର୍ ସେୟାର୍ କ୍ରପର୍। ତ ସେ ତା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ତା'ର ବି ଫର୍ମଟେ ଦେଖନ୍ତୁ ଆପଣ ଦେଖିପାରୁଥିବେ, ଡିପ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସମ୍ମତି ପତ୍ର, ତ ଏଠି ଅଛି, ଆପଣ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏସବୁ ୟାର ମଧ୍ୟ ଆପଣଙ୍କୁ ଗୋଟେ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ପ୍ରିଣ୍ଟ ବାହାର କଲେ ଆପଣଙ୍କର ଯେଉଁ ମୌଜାର ଡିଟେଲ୍ସ, ଆପଣ ଯେଉଁ ପ୍ଲଟ୍ର ଡିଟେଲ୍ସ କିଛି ଦେବାକୁ ପଡ଼ିବ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଗ୍ରାମ ପଞ୍ଚାୟତ, ଏସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରାଇବେ। ଏସବୁ ଡିଟେଲ୍ସ ଫିଲ୍ଅପ୍ କରାଇ ସାରିଲା ପରେ ଆପଣଙ୍କୁ ୟାର ଦେଖନ୍ତୁ ଲେଖା ଅଛି ଆଧାର ପତ୍ର ନକଲ ଆପଣ ଦେବେ, ଗୋଟେ ଜେରକ୍ସ ଆପଣ ଆଧାର କାର୍ଡ଼ର ଦେବେ। ତ ଦେଇସାରିଲା ପରେ ଆପଣଙ୍କୁ ଏସବୁ ଅରିଜିନାଲ ଡକ୍ୟୁମେଣ୍ଟ ଦେଇକି ଆପଣ ନିକଟସ୍ଥ ସମବାୟ ସମିତିରେ ଡିପୋଜିଟ୍ କରିଦେବେ। ତ ଏଇଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ଇଏ ଥିଲା ରେଜିଷ୍ଟ୍ରେସନ୍ କରିବାର ଗୋଟେ ପ୍ରୋସେସ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।